नमस्कार ओडिशा। ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୁଁ ଯେହେତୁ ଆମ ଘରର ବଡ଼ ଝିଅ ମାନେ ମୁଁ ଆଜି ପୋରୁହାଁ ହେବି ସକାଳୁ ଉଠି ଗାଧୋଇ ହେୟାର ୱାଶ୍ କରି କେଶକୁ ଶୁଖେଇ ସାରିଲା ପରେ ମୁଁ ନୂଆ ଡ୍ରେସ୍ ପିନ୍ଧି ଟିକେ ଟିଙ୍ଗ ଟିଙ୍ଗ ହଉ ଟିଙ୍ଗ ଟିଙ୍ଗ ହେଲା ବେଳେ ମୋର ଘର କଥା ପିଠା କଥା ଟିକେ ମନେ ପକେଇ ଦୁଃଖିତ ହେଇଗଲି କାରଣ ଏଥରକ ପ୍ରଥମାଷ୍ଟମୀରେ ଯେହେତୁ ମୁଁ ଘରକୁ ଯାଇପାରିନି ହଠାତ୍ ସେଇ ସମୟରେ ଆମ ପାଖରେ ଆବିର୍ଭାବ ହେଲେ ମିଶ୍ରଧା ଯିଏକି ତାଙ୍କ ଘରୁ ଆଣିକି ଆସିଥିଲେ ଆମ ପାଇଁ ପିଠା। ଅତ୍ୟନ୍ତ ଖୁସି ସିନା ହେଇଗଲୁ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋର ମନେ ପଡ଼ିଗଲା କାରଣ କାଲି ଆମର ଇଣ୍ଟରନାଲ ଏକ୍ଜାମ ଅଛି। ତ ମୁଁ 5 ମିନିଟ୍ ପାଠ ପଢ଼ି ସାରିଲା ପରେ ଦେଖିଲି ଯେ ମୋ ବେଡ୍ରେ ଏତେ ସାରା ଡ୍ରେସ୍ ବିଛେଇ ହେଇଯାଇଛି ତ ମୁଁ ସେସବୁକୁ ସଜାଡ଼ିକି ପୁଣି ଥରେ ପାଠ ପଢ଼ିଲି। ବହୁତ ପାଠ ପଢ଼ିଦେଲି ନା ତ ସେଥିପାଇଁ ମୋତେ ଭୋକ ଲାଗିଗଲା ଯେହେତୁ ମୁଁ ମୋର ଜନ୍ମଦିନର ଟ୍ରିଟ୍ ମୋ ସାଙ୍ଗମାନଙ୍କୁ ଦେଇନଥିଲି ମ୍ୟାଜିକ୍ ଆସିଗଲା ନାନ୍ ଆଉ ଚିଲି ଚିକେନ୍। ତାଙ୍କ ପାଇଁ ମୋ ପାଇଁ ନାନ୍ ଚିଲି ଚିକେନ୍ ଅର୍ଡ଼ର କରିଥିଲି ସେରାକୁ ପେଟ ମନ ଆତ୍ମା ଶାନ୍ତି କରି ଖାଇସାରିଲା ପରେ ସନ୍ଧ୍ୟାବେଳେ ଆମକୁ ଲାଗିଗଲା ଆଉ ଟିକେ ଭୋକ ତ ଆମେ ପିଇବାକୁ ଯାଇଥିଲୁ ଚା ପିଇକି କ'ଣ ଆମ ପେଟ ପୁରିଲା ଆଉ ଥରେ ରୁମ୍କୁ ଆସିକି ଟିକେ ବ୍ରେଡ୍ ଖାଇଦେଲୁ ଆଉ। ତ ଏମିତି ଥିଲା ଆମର ପ୍ରଥମାଷ୍ଟମୀର ବ୍ଲଗ୍। ଟାଡା।